ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଦୁନିଆର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥାର ଦେଶ ଆମେରିକା ମଧ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଲୁହାର ଆଖ୍ୟା ଦେଇଛି। ସେଥିପାଇଁ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେରିକା ଗସ୍ତ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଫ୍ରାନ୍ସ ଗସ୍ତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଆମେରିକା ଗସ୍ତ ସମୟରେ ଟେସ୍ଲା ସିଇଓ ଏଲନ୍ ମସ୍କୁ ମଧ୍ୟ ଭେଟିଥିଲେ। ଏହା ସହିତ ସେ ଭାରତରେ ଟେସ୍ଲାର ନିବେଶ ଯୋଜନା ବିଷୟରେ ସୂଚନା ଦେଇଥିଲେ। ତେବେ ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ବଢୁଥିବା ଲୋକପ୍ରିୟତା ବିଷୟରେ ଆଲୋଚନା କରିବାର କାରଣ ହେଉଛି ବିଶ୍ୱ ପରିସଂଖ୍ୟାନ ଗତ 30 ଦିନ ମଧ୍ୟରେ ସର୍ବାଧିକ ସଂଖ୍ୟକ ଅନୁଗାମୀ ଥିବା 222 ଜଣ ଲୋକ ଏବଂ ପ୍ଲାଟଫର୍ମରେ ତାଲିକା ପ୍ରକାଶ କରିଛି। ୱାର୍ଲ୍ଡ ଅଫ୍ ଷ୍ଟାଟିକ୍ସ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଏହି ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି 5ମ ସ୍ଥାନ ପାଇଛନ୍ତି। ଗତ 30 ଦିନ ମଧ୍ୟରେ ତାଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଛି। ତଥ୍ୟ ଅନୁଯାୟୀ ଗତ 3 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଲୋର୍ସ 7 ଲକ୍ଷରୁ ଅଧିକ ବୃଦ୍ଧି ପାଇଛି।